नमस्कार मध्यान ओडिशा को आपण मानको स्वागत करूछि मु बंदिता आसेबा संपूर्ण खबर को राज्य रे संक्रमण हार स्थिर रहिछि आज चिन्हट होइछंती 8735 आक्रांत एवं संगरोधरु 4892 चिन्हट होइथिया बेले स्थानीय अंचलरु 3843 आक्रांत चिन्हट होइछंती राज्य रे मोट आक्रांतक संख्या 7,73,732 को वृद्धि पाइछि एजाए सुस्थ हेलेनी 6,80,932 99,956 एबे चिकित्साधीन अछंती खोर्धारु सर्वाधिक 1,222 जन कोरोना आक्रांत चिन्हट होती सेपरी कटकु 673 बालेश्वर 566 जाजपुर 507 ढेंकानाल 503 पुरी 467 अनुगुल 456 केन्द्रापड़ 387 जगत सिंहपुर 382 संक्रमित चिन्हट होती मयूरभंज 342 नयगढ़ 285 नवरंगपुर 264 कोरापुट 255 सुंदरगढ़ 244 बरगढ़ 193 କେନ୍ଦୁଝରରୁ 179 କଳାହାଣ୍ଡିରୁ 177 ସମ୍ବଲପୁରରୁ 177 ଝାରସୁଗୁଡ଼ାରୁ 157 ଗଞ୍ଜାମରୁ 156 ସୁବର୍ଣ୍ଣପୁରରୁ 156 ଭଦ୍ରକରୁ 147 ବୌଦ୍ଧରୁ 137 ମାଲକାନଗିରିରୁ 96 ରାୟଗଡ଼ାରୁ 90 ଗଜପତିରୁ 80 କନ୍ଧମାଳରୁ 65 ଦେବଗଡ଼ରୁ 63 ବଲାଙ୍ଗୀରରୁ 49 ଏବଂ ନୂଆପଡ଼ାରୁ 40 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସେପଟେ ଆଜି ରାଜ୍ୟରେ 37 ଜଣଙ୍କର ଜୀବନ ନେଇଛି କିଲର କରୋନା ଭାଇରସ ଏଥିସହ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2791କୁ ବୃଦ୍ଧି ପାଇଛି ଅନୁଗୁଳରୁ ସର୍ବାଧିକ 5 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ କଳାହାଣ୍ଡି ଏବଂ କଟକରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି ଝାରସୁଗୁଡ଼ାରୁ ଏବଂ ଖୋର୍ଦ୍ଧା ନବରଙ୍ଗପୁର ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ସମ୍ବଲପୁର ରାୟଗଡ଼ା ନୂଆପଡ଼ା ଏବଂ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁଙ୍କର ଜୀବନ ନେଇଛି ମହାମାରୀ ସେହିପରି ବଲାଙ୍ଗୀର ଗଜପତି ଗଞ୍ଜାମ ଏବଂ କୋରାପୁଟରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ରାଜ୍ୟରେ ରାପିଡ୍ ଭାବେ ବଢ଼ୁନି କରୋନା ସଂକ୍ରମଣ ବର୍ତ୍ତମାନ ଆମ ରାଜ୍ୟର ସଂକ୍ରମିତଙ୍କ ସଂଖ୍ୟା 8-10 ହଜାର ଭିତରେ ଚାଲିଛି ଆମ ରାଜ୍ୟର ସଂକ୍ରମଣ ଗୋଟିଏ ସ୍ତରକୁ ଯାଇ ପାଖାପାଖି ସେଇଠି ହିଁ ରହିଯାଇଛି ମାତ୍ର ଆମ ରାଜ୍ୟରେ କରୋନା ପଜିଟିଭ୍ ଡବ୍ଲିଂ ହେଉନି ଏବେ ଡାଉନ୍ ଟ୍ରେଣ୍ଡ ଦେଖାଯାଉଛି ଦିଲ୍ଲୀ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟ ମାସକ ପୂର୍ବରୁ ପିକ୍ ନେଇଥିବାରୁ ଏବେ ସେଠି କମୁଛି ଆମେ ଆଶା କରୁଛୁ ଆମର ସେହି ଟ୍ରେଣ୍ଡ ମେଣ୍ଟେନ୍ ହୋଇ କମିବ ମୃତ୍ୟୁ ସଂଖ୍ୟା ବଢ଼ିବାର କାରଣ ପୂର୍ବ 15 ଦିନ ଭଳି ଅନେକ ଲୋକ କ୍ରିଟିକାଲ୍ ଥିଲେ ଏବେ ମଧ୍ୟ ଟିକେ ମୃତ୍ୟୁ ବଢ଼ିଛି ମାତ୍ର ପ୍ରତିଶତ ହିସାବରେ ଆମେ ଭଲ ସ୍ଥିତିରେ ଅଛୁ ବାତ୍ୟା କି ବନ୍ୟା ପରେ ସେହି ଅଞ୍ଚଳରେ ଫେଜ୍ ୱାଇଜ୍ କିଛି ରୋଗ ଦେଖାଦିଏ ଯେମିତିକି ଡାଇରିଆ ଏବଂ ଅନ୍ୟ ରୋଗ ମାତ୍ର ବାତ୍ୟା ପ୍ରଭାବିତ ଅଞ୍ଚଳରେ ସେମିତି କିଛି ସ୍ଥିତି ଏବେ ଯାଏଁ ନଜରକୁ ଆସିନାହିଁ କିନ୍ତୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ କୁହାଯାଇଛି ଯେ ସେ ସ୍ଥିତି ଉପରେ ନଜର ରଖିବା ପାଇଁ ତୃତୀୟ ଲହର ଅନେକ ଦେଶରେ ଆସିନି ମାତ୍ର ଆସିବ ନାହିଁ ବୋଲି କହିହେବ ନାହିଁ ତେଣୁ ଆମେ ପ୍ରସ୍ତୁତ ରହିବା ନିହାତି ଆବଶ୍ୟକ ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି ବଢ଼ି ବଢ଼ିକି ଗୋଟାଏ ଉପର ଲେଭେଲରେ ହାଏଷ୍ଟ ଲେଭେଲରେ ଯିବ ଆପଣ କ'ଣ ଭାବୁଛନ୍ତି ସେଇଠି ପ୍ରାୟ ମେଣ୍ଟେନ୍ ହେଇକି ନାହିଁ ସେ 8-10 ହଜାରରେ ଚାଲିଛି ତେଣୁ ପିକ୍ଟା ଆଉ ଅଧିକ ରାପିଡ଼ଲି ବଢ଼ୁନି ପିକ୍ଟା ମାନେ କରୁଛି ଅତି ଦ୍ରୁତ ଗତିରେ ବଢ଼ିକି ଗୋଟେ ଉଚ୍ଚ ସ୍ତରକୁ ଯିବା କଥା ସେ ଗୋଟାଏ ସ୍ତରକୁ ଯାଇକି ପାଖାପାଖି ସେଇଠି ରହିଯାଇ ଦେଖୁଛନ୍ତି ଆଉ ଆମେ ତ କହିବାନି ଯେ ମାନେ ଗୋଟାଏ ଯେ ଆବସଲ୍ୟୁଟ୍ ଭାଲ୍ୟୁରେ ପ୍ରତିଦିନ ସମାନ ରହିବ ତା ଦେହରେ 19-20 ସେପଟ ସେପଟ ହେବ ଡେଲି ଯେଉଁଟାକି ହେଉଛି ପ୍ରଥମ ଥର ପାଇଁ କରୋନା ଭୂତାଣୁ ଷ୍ଟ୍ରେନ୍ର ନାମକରଣ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓ ଭାରତରେ ଦେଖାଦେଇଥିବା କରୋନାର ମ୍ୟୁଟାଣ୍ଟ ବା ପ୍ରକାର B1.617.2 ହୋଇଥିବା ବେଳେ ଏହାକୁ ଭାରତ ଭାରିଏଣ୍ଟ ବୋଲି କୁହାଯିବାକୁ ନେଇ ନୂଆଦିଲ୍ଲୀ ଆପତ୍ତି ଉଠାଇଥିଲା ତେବେ ଏହାର ନାମକରଣ ଏବେ ଡେଲ୍ଟା ରଖାଯାଇଛି ହୁ ତରଫରୁ ଏହା ପୂର୍ବରୁ ଇଂଲଣ୍ଡରେ ଦେଖାଦେଇଥିବା କରୋନା ଷ୍ଟ୍ରେନ୍ର ନାଁ କାପା ରଖାଯାଇଛି ସେହିପରି ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ର ନାଁ ବିଟା ଏବଂ ବ୍ରାଜିଲ ଷ୍ଟ୍ରେନ୍ର ନାଁ ଗାମା ରଖାଯାଇଛି ଏଥିସହ ବିଶ୍ୱର ଅନ୍ୟାନ୍ୟ ଭାଗରେ ଦେଖାଯାଇଥିବା କରୋନାର ଅନ୍ୟାନ୍ୟ ଭାରିଏଣ୍ଟର ମଧ୍ୟ ନାମକରଣ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୁହାଯାଉଛି ଗ୍ରୀକ୍ ଶବ୍ଦରୁ ଏସବୁ ନାମକୁ ଅଣାଯାଇଛି ପ୍ରାୟ 24 ଅକ୍ଷରକୁ ନେଇ ଆଲଫାରୁ ମେଗା ଯାଏ ନାମକରଣ କରାଯାଇଛି ଯେଉଁ ଦେଶରୁ କରୋନାର ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିଛି ସେହି ଦେଶ ସହ ନାମକରଣ କରିବା ପରେ ଆପତ୍ତି ହୋଇଥିଲା ତେଣୁ ସ୍ୱତନ୍ତ୍ର ନାମକରଣ କରି ହୁ ଏହି ବିବାଦକୁ ଦୂର କରିଥିବା କୁହାଯାଉଛି
ସେପଟେ ଦେଶରେ ଲଗାତାର କମୁଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ 3000 ତଳକୁ ଖସିଯାଇଛି। 24 ଘଣ୍ଟାରେ ଦେଶରେ 1,27,510 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ଆଜି ପଜିଟିଭ୍ ସଂଖ୍ୟାକୁ ଦେଖିଲେ ତାହା 54 ଦିନର ସର୍ବନିମ୍ନ ଆଉ ଦୈନିକ ପଜିଟିଭିଟି ହାର 6.62କୁ ଖସିଛି ଏବଂ ଲଗାତାର 8 ଦିନ ହେଲା ଦୈନିକ ପଜିଟିଭିଟି ହାର 10% ତଳେ ରହିଛି। ଏବେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,81,75,44 ପହଞ୍ଚିଛି ଆଉ 24 ଘଣ୍ଟାରେ 2,795 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,31,895 ପହଞ୍ଚିଛି। ଏଯାଏଁ ଦେଶରେ ସୁସ୍ଥ ହେଲେଣି 2,59,47,629 ଆକ୍ରାନ୍ତ। 18,95,520 ଜଣ ଏବେ ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେହିପରି ଦେଶରେ ମୋଟ 21,60,46,638 ଜଣ ଟିକା ନେଇସାରିଛନ୍ତି। ବାରିପଦା କୋଭିଡ୍ ହସ୍ପିଟାଲରେ ଚରମ ଅବ୍ୟବସ୍ଥା ବିରୋଧରେ ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନ ଡିଏମ୍ଇଟି ସିବିକେ ମହାନ୍ତି ଏବଂ ସେ ନେଇକି ସେ କହିଛନ୍ତି ଯଦି ସେମିତି କିଛି ଅବହେଳା କରାଯାଇଛି ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ ଘଟଣାର ତଦନ୍ତ କରାଯାଉଛି, ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାରିପଦା କୋଭିଡ୍ ହସ୍ପିଟାଲରେ ଚରମ ଅବ୍ୟବସ୍ଥାର ଭିଡ଼ିଓ ଭାଇରାଲ ହୋଇଥିଲା। ହସ୍ପିଟାଲ ଚଟାଣରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ରୋଗୀ ପଡ଼ିବା ଘଟଣା ସାମ୍ନାକୁ ଆସିଥିଲା। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିବା ପରେ ପିପିଇ କିଟ୍ ପିନ୍ଧି କୋଭିଡ୍ ହସ୍ପିଟାଲ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ମେଡିକାଲ ଚିକିତ୍ସା ବ୍ୟବସ୍ଥା ନେଇ ରୋଗୀଙ୍କ ସହ ଆଲୋଚନା କରିଥିଲେ। କର୍ମଚାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ରୋଗୀ। ନର୍ସ ଓ ଡାକ୍ତରମାନେ ରୋଗୀଙ୍କୁ ଦେଖି ନାକ ଟେକୁଥିବା ଅଭିଯୋଗ ହୋଇଥିଲା। ଏହାପରେ ଜିଲ୍ଲାରେ କରୋନା ଚିକିତ୍ସା ବ୍ୟବସ୍ଥାକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ସୋସିଆଲ ମିଡିଆରେ କୋଭିଡ୍ ହସ୍ପିଟାଲର ଅସଲ ଚିତ୍ର ସାମ୍ନାକୁ ଆସିବା ପରେ ବାରିପଦା ସହରର କିଛି ସଚେତନ ନାଗରିକ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ଚିକିତ୍ସା ବ୍ୟବସ୍ଥାରେ ସୁଧାର ସହ ହସ୍ପିଟାଲର ଅବହେଳାର ତଦନ୍ତ ଦାବି କରିଥିଲେ। ମୁଁ ଏତିକି କହିପାରିବି ଯେ ସେ ବିଷୟରେ ଯଦି ବି ସରକାରଙ୍କ ନଜରକୁ ଆସେ ସରକାର ନିଶ୍ଚିତ ଭାବରେ ସେ ଅନୁସନ୍ଧାନ କରିବେ। ଟିମ୍ ତ ଅଛି, ମଝିରେ ମଝିରେ ଯାଉଛି, ଟିମ୍ଟା ତ ଯାଇକି ସେ ହସ୍ପିଟାଲରେ ରହିବନି। ଟିମ୍ ଯେଉଁଦିନ ଯାଇଛି ସେଦିନ ପ୍ରୋବ୍ଲେମ୍ ନଥିଲା, ଏଦିନ କାହିଁକି ହେଲା କ'ଣ ହେଲା ଦେଖିବା କଥା। ଯେତେବେଳେ ଏଇଟା ମିଡ଼ିଆକୁ ଆସିଛି ନିଶ୍ଚିତ ଭାବରେ ସେଇଟା ଅନୁସନ୍ଧାନ କରାଯିବ, ସେଥିରେ କିଛି ମୁଁ ଭାବୁନି। ମାନେ ଆଜି ସରକାରୀ ଅଫିସର ହିସାବରେ କହୁଛି, ଯଦିଓ ମାନେ କଟାଉଛି ସିଧାସଳଖ, ସେଟା ମୋର ଦାୟିତ୍ୱ ନୁହଁ, ସେଟା ଜିଲ୍ଲା ମୁଖ୍ୟ ଜିଲ୍ଲା କଲେକ୍ଟରଙ୍କର ହଉ ବା CDMଙ୍କର ହଉ, ସେମାନେ ପ୍ରଥମ ସ୍ତରରେ ସେଟା ଇନକ୍ୱାରି କରିବେ, ତାପରେ ଦରକାର ପଡିବ ଯଦି ମେଡିକାଲ କଲେଜ ଟିମ୍ ଯିବ। ଆଖି ବୁଝିଲେ ବିଶିଷ୍ଟ ଫୁଟବଲ କୋଚ୍ ନନ୍ଦ ପଟ୍ଟନାୟକ। ରାଜ୍ୟ ପାଇଁ ଅନେକ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିଛନ୍ତି ନନ୍ଦ ପଟ୍ଟନାୟକ। ଗତକାଲି ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। କରୋନାରେ ଆକ୍ରାନ୍ତ ହୋଇ ସେ ଭୁବନେଶ୍ୱର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଶ୍ରଦ୍ଧାଞ୍ଜଳି ସାମନ୍ତରାୟଙ୍କ ଭଳି ଅନେକ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ସେ ସୃଷ୍ଟି କରିଥିଲେ। ଜଣେ ଫୁଟବଲ କୋଚ୍ ଭାବେ ବେଶ୍ ନାମ କମାଇଥିଲେ ନନ୍ଦ ପଟ୍ଟନାୟକ। ଗତକାଲି ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଯାଇଛି। କରୋନାରେ ଆକ୍ରାନ୍ତ ହୋଇ ସେ ଭୁବନେଶ୍ୱର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ନନ୍ଦ ପଟ୍ଟନାୟକଙ୍କ ବିୟୋଗରେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ପରିବାରକୁ ସମ୍ବେଦନା ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଓଡ଼ିଶାର ବିଶ୍ୱସ୍ତରୀୟ ଫୁଟବଲ ଖେଳାଳି ସୃଷ୍ଟି କରିବାରେ ତାଙ୍କ ଅବଦାନ ଅତୁଳନୀୟ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନନ୍ଦ ପଟ୍ଟନାୟକଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି ଅନେକ ପ୍ରତିଭାବାନ ଖେଳାଳି ସୃଷ୍ଟି କରିବାରେ ନନ୍ଦଙ୍କର ବିଶେଷ ଅବଦାନ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ଗସ୍ତରେ ଆସି ଜିନ୍ଦଲ କାରଖାନା ପରିସରରେ 270 ଅକ୍ସିଜେନ୍ ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି। ତାଙ୍କ ସହ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ବଳରାମ ପ୍ରସାଦଠାରେ ଥିବା କୋଭିଡ୍ ହସ୍ପିଟାଲକୁ ଯାଇ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ କୋଭିଡ୍ ପରିଚାଳନା ନେଇ ସମୀକ୍ଷା କରିଛନ୍ତି। ତାଛଡ଼ା ରୋଗୀମାନଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଶେଷରେ ସେ ତାଳଚେର କୋଭିଡ୍ ହସ୍ପିଟାଲ ପରିଦର୍ଶନ କରିଛନ୍ତି।
ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ନିରଞ୍ଜନ ସେଠୀ। ପୂର୍ବାହ୍ନରେ ସେ ନିଜ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପଦରେ ପୂର୍ବରୁ କୃପା ସିନ୍ଧୁ ମିଶ୍ର କାମ କରୁଥିଲେ। ତାଙ୍କ ଅବସର ପରେ ଏବେ ନିରଞ୍ଜନ ଏହି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ନିରଞ୍ଜନ ସେଠୀ। ଭୁବନେଶ୍ୱରରେ ମର୍ଡର ଅଭିଯୋଗ, ଜିମ୍ ଭିତରୁ ମିଳିଲା ଝୁଲନ୍ତା ମୃତଦେହ। ଭୁବନେଶ୍ୱର କଳ୍ପନା ନିକଟରେ ଥିବା ଏକ ଜିମ୍ ଭିତରେ ଝୁଲୁଛି ମୃତଦେହ। ମୃତକ ଜଣକ ହେଉଛନ୍ତି ରଞ୍ଜିତ ନାୟକ, ଯିଏକି ତାଙ୍କ ଘର ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ। ସେ ଜିମ୍ରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ପରିବାର ଲୋକ ଅଭିଯୋଗ କରିଛନ୍ତି ଏହା ଆତ୍ମହତ୍ୟା ନୁହେଁ, ବରଂ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଛଅନମ୍ବରରୁ ହେଠୁ ଉଠିକି ଦୌଡ଼ିକି ଆସିଲି, ଆସିକି ତାଲା ପଡ଼ିଛି। ଆଉ ତାଙ୍କର ସେ ଲୋକଙ୍କୁ ପଚାରିଲେ ଭାଇ କ'ଣ ହେଇଛି, କହିଲା ସେ ତାଲା ଖୋଲୁନାହାନ୍ତି। ତାଲା ଯେତେବେଳେ ପୋଲିସ ହେଇଛି ତାଲା ଭାଙ୍ଗିକି ଖୋଲିଲା ଆସିକି ମରିକି କ'ଣ ପାଇଁ ମାରିଛି ଆଜ୍ଞା, ସେ କଥା ମୁଁ ବି କହିପାରିବିନି। ଆମ ସନ୍ଦେହ ହେଉଛି ମାରିଦେଇଛନ୍ତି, ଏମିତି ମରିବା ତାକୁ ମାରିଦେଇଛନ୍ତି ବାବୁ। ମୋ ସନ୍ଦେହ ହେଉଛି ଏଇଭଳିଆ ଯେଉଁ ଅବସ୍ଥାରେ ଅଛି, ଶଙ୍ଖରେ ଯିଏ ରସି ଲଗେ ଉଚ୍ଚାଗରେ ଲଗେ, ତା ଗୋଡ଼ ହାତ ତଳେ ଲାଗିଛି, ରସି ଲାଗିକି ତାକୁ ମାରିଦେଇକି ଟଙ୍କେଇ ଦେଇଛି, ଘରେ ଗାର ପଡ଼ିଛି, ଘରୁ ଉଷାଡ଼ି ନେଇକି ଆସିଛନ୍ତି। ମୁଁ ସକାଳ 6:00 ଫୋନ୍ କରିଥିଲି, 8:00 ରେଜିଷ୍ଟର ସବୁ କମ୍ପ୍ଲିଟ୍ କରିଦେବ ତମ ମାନେ ଯିବା ପାଇଁ ସାଲାରି ପାଇଁ, ତା ଫୋନ୍ ଉଠେଇଲାନି। ତାପରେ ମୋର ସକାଳ ଯେଉଁ ଷ୍ଟାଫ୍ ଆସେ ସିକ୍ୟୁରିଟି, ସେ ଆସି ଯେତେବେଳେ ଡାକିଲା, ଫୋନ୍ କଲା, ରିଙ୍ଗ କଲା, ସେ ଉଠେଇଲାନି। ତାପରେ ଅନ୍ୟ ଷ୍ଟାଫ୍ ମାନେ ସବୁ ଆସିଲେ, ସେମାନେ ଆସିକି ମୁଁ ଆସିକି ପହଞ୍ଚେ ସବୁବେଳେ ସକାଳେ 6:30। ମୁଁ ଆସିକି ଦେଖିଲୁ, ଚେଷ୍ଟା କଲୁ, ରିଙ୍ଗ କଲୁ, ଫୋନ୍ କଲୁ, ଉଠେଇଲାନି। କେନ୍ଦୁଝର ଟାଉନ ଥାନା ଜେଲ୍ ରୋଡ୍ ସ୍ଥିତ ଏକ ଡ୍ରେନ୍ରୁ ରିଜର୍ଭ ପୋଲିସର ଜଣେ ଏପିଆର୍ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତକ ହେଉଛନ୍ତି ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଫକୀରପୁରର ବିଶ୍ୱଭୂଷଣ ସେଠୀ। ଖବର ପାଇ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ମୃତ୍ୟୁର କାରଣ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଧସିଲା ଗେଙ୍ଗୁଟି ନଦୀବନ୍ଧ। ଭଦ୍ରକ ଧାମନଗର ବ୍ଲକ ରାମେଶ୍ୱରପୁର ମଳିକ ସାହି ନିକଟରେ 200 ମିଟର ନଦୀବନ୍ଧ ଧସି ଯାଇଛି, ଫଳରେ 60ରୁ ଅଧିକ ପରିବାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ବୈତରଣୀ ନଦୀରେ ଆସିଥିବା ବନ୍ୟା ଯୋଗୁଁ ତାର ଶାଖା ନଦୀ ଗେଙ୍ଗୁଟିରେ ବି ବନ୍ୟା ଆସିଥିଲା। ବନ୍ୟାଜଳ ହ୍ରାସ ପାଇବା ପରେ ଏବେ ଗେଙ୍ଗୁଟି ନଦୀବନ୍ଧ ଧସିବାକୁ ଲାଗିଛି। ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ କଣ୍ଟଦା ସେଠି ସାହି ନିକଟରେ ଗତକାଲି 300 ମିଟର ନଦୀବନ୍ଧ ଧସିଥିଲା। ଆଜି ରାମେଶ୍ୱରପୁର ମଳିକ ସାହି ନିକଟରେ 200 ଫୁଟ ଗେଙ୍ଗୁଟି ନଦୀବନ୍ଧ ନଦୀଗର୍ଭକୁ ଧସି ଯାଇଛି। ବର୍ଷା ହେବା ପୂର୍ବରୁ ଏହାକୁ ମରାମତି ନ କଲେ ବନ୍ୟା ଆସିଲେ 4 ଗ୍ରାମ ପାଇଁ ବିପଦ ଡାକି ଆଣିବ ବୋଲି ଲୋକେ ଆଶଙ୍କା ପ୍ରକାଶ କରୁଛନ୍ତି। ସେପଟେ ନଦୀବନ୍ଧ ଧସିବା ସ୍ଥାନରେ ଯାଜପୁର ଜଳସମ୍ପଦ ବିଭାଗର ଅଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯେଉଁଠାରେ ଦୁର୍ବଳ ନଦୀବନ୍ଧ ରହିଛି ତା ଉପରେ ଆମେ ମଧ୍ୟ ଯୁଗ୍ମ ଭାବେ ଅନୁଧ୍ୟାନ କରୁଛୁ ବୋଲି ଭଦ୍ରକ ଜିଲ୍ଲାପାଳ କହିଛନ୍ତି। ପ୍ରତିବର୍ଷ ଜୁନ୍ ମାସରେ ନଦୀବନ୍ଧ ଉପରେ ଜଳସମ୍ପଦ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଭାବେ ଅନୁଧ୍ୟାନ କରାଯାଇଥାଏ। ଯେଉଁଠାରେ ଦୁର୍ବଳ ନଦୀବନ୍ଧ ରହିଥାଏ ତାର ସୁରକ୍ଷା ଦାୟିତ୍ୱ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ। ନଦୀବନ୍ଧରେ ଯେଉଁଠି ଆମ ପାଖ ସମ୍ବନ୍ଧରେ ଆଲିଗେସନ୍ ଅଛି ସେ ସମ୍ବନ୍ଧରେ ଯାଜପୁର ଇରିଗେସନ୍ ଡିଭିଜନ୍ର ସେ ଅଫିସରମାନେ ମଧ୍ୟ ସେ ସ୍ପଟ୍ ଭିଜିଟ୍ କରୁଛନ୍ତି। ନର୍ମାଲି ବର୍ଷା ଦିନ ପୂର୍ବରୁ ଆମେ ମଧ୍ୟ ଜୁନ୍ ମାସ ସମୟରେ ଇରିଗେସନ୍ ଡିପାର୍ଟମେଣ୍ଟର ଅଥରିଟିଜ୍ ତଥା ଆମର ଆଡ଼ମିନିଷ୍ଟ୍ରେସନ୍ ଅଥରିଟି ଜଏଣ୍ଟ ଭିଜିଟ୍ ମଧ୍ୟ କରନ୍ତି। ତେଣୁ ଯେଉଁ କାମ ଇରିଗେସନ୍ ଡିପାର୍ଟମେଣ୍ଟ ସାଇଡ଼୍ରୁ ଚାଲିଛି କରିବାକୁ ଯାଉଛନ୍ତି, ତଥା ଅଲଗା ଯେଉଁ ଜାଗାରେ ବି ଦୁର୍ବଳ ନଦୀବନ୍ଧ ଅଛି ତାକୁ ଆମେ ଜଏଣ୍ଟ ଭିଜିଟ୍ କରିବୁ ଏବଂ ବନ୍ୟା ଆସିବା ପୂର୍ବରୁ ତା ପାଇଁ ମଧ୍ୟ ପ୍ରତିକାର ବ୍ୟବସ୍ଥା କରାଯିବ। ବନ୍ଧ ତ ଏଇ ବନ୍ୟା ପରେ ପରେ ଫାଟିଲା, ବନ୍ୟା ପୂର୍ବରୁ ସାମାନ୍ୟ ଭାବରେ ଇଏ କାମ ଯାହା ହେଇଥିଲା ଇଏ କାମ ଠିକ୍ ଭାବରେ ହେଇନଥିଲା। ଗତ ବର୍ଷ ଏମିତି ବି ଫାଟ ହେଇଥିଲା, ସେ ଆମର ଏଠି 70-80 ପରିବାର ରହୁଛନ୍ତି, ସେପଟ ମୁଣ୍ଡରୁ ଏପଟ ପର୍ଯ୍ୟନ୍ତ ଏମିତି ଫାଟିଥିଲା। ତାପରେ ଯେତେବେଳେ କାମ ପୁଣି ଆରମ୍ଭ ହେଲା ଏ ବର୍ଷର ଚଳିତ ବର୍ଷ ପୁଣି କାମ ହେଲା ପରେ ସାମାନ୍ୟ ତ୍ରୁଟି ରଖିଦେଇ ଚାଲିଗଲେ, ତାଙ୍କ ଗାଡ଼ି ଫାଡ଼ି ନେଇ ପଳେଇଗଲେ, ଫାଟ ସୃଷ୍ଟି ହେଇଛି। ଆମେ ତ ଏଇ ଜୁନ୍ ଫାଷ୍ଟ ପାଣି ଅଳ୍ପ ପାଣିଲ, ଏପର୍ଯ୍ୟନ୍ତ କାଲି ଅଳ୍ପ ଫାଟିଥିଲା, ଆଜି ପୁଣି ଅଧିକା ଫାଟି ଯାଇଛି ଯେ ପୁରା 4 ଫୁଟ ଡିପ୍ ହେଇଗଲାଣି। ପ୍ରଶାସନ ଏପର୍ଯ୍ୟନ୍ତ କିଛି ଆମର କିଛି କରୁନି। ଏଠି ବନ୍ୟା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ବୈତରଣୀ ନଦୀରେ ବନ୍ୟା ଆସି କେନ୍ଦୁଝର ଜିଲ୍ଲାର ବ୍ୟାପକ ଅଞ୍ଚଳରେ ପନିପରିବା ଫସଲ ନଷ୍ଟ ହୋଇଛି। ହାଟଡିହି ବ୍ଲକ ରାଘପୁର ଗାଁର ବ୍ୟାପକ ଅଞ୍ଚଳରେ ମାଡ଼ିଯାଇଛି ବାଲିଚର।
ବନ୍ୟା ପାଣି ଛାଡ଼ିଯିବା ପରେ କିଛି ସ୍ଥାନରେ ପଟୁମାଟି ମଧ୍ୟ ମାଡ଼ି ଯାଇଛି। ନଦୀ କୂଳରେ ଚାଷ ହୋଇଥିବା ବୋଇତାଳୁ, ବାଇଗଣ, ଭେଣ୍ଡି, କଲରା, ପୋଟଳ ଆଦି ଫସଲ ଏବେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ପନିପରିବା ବିକି ପେଟ ପୋଷିବାକୁ ଆଶା କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। କେବଳ ରାଘବପୁର ଗାଁ ନୁହେଁ, ଆଇତିପୁର ପଞ୍ଚାୟତର ମଦରଙ୍ଗା, ଅମୃତପୁର, ବିଷ୍ଣୁପୁର, ଆଇତିପୁର ଆଦି ଗାଁର ଶତାଧିକ ଚାଷୀ ନଦୀ କୂଳରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଏ ବର୍ଷ ଭଲ ଫସଲ ମଧ୍ୟ ହୋଇଥିଲା। ବାତ୍ୟାୟସ ପରେ ଆସିଥିବା ବନ୍ୟା ଏସବୁ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇଛି। ଏଯାଏ କ୍ଷୟକ୍ଷତି ଆକଳନ ପାଇଁ ପ୍ରଶାସନିକ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିନଥିବା ବେଳେ ଯଥାଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଚାଷ ହାରାହାରି 40-45 ଏକର ଚାଷ ହୋଇଥିଲା। ଯେମିତି ନଈ ଆସିଲା, ଯେ ବନ୍ୟା ଆସିଲା, ବାତ୍ୟା ପରେ ପରେ ନଈ ଆସିଲା, ସେ ଆମେ ବହୁତ ମାନେ ନଷ୍ଟ ହୋଇଯାଇଛି। ବହୁତ ମାନେ କ୍ଷତ ଆରମ୍ଭ ସମୟର ଠିକ୍ ମାନେ ନଷ୍ଟ ଏମିତି କରିଛି ଯେ ତାହାକି ଆମେ ଗୋଟେ ଫଳ ପାଇନୁ। ବହୁତ ମାନେ ପଟୁ ନାଗିଯାଇଛି, ବାଲିଚର ହୋଇଯାଇଛି। ବାତ୍ୟା ପରେ ପରେ ବନ୍ୟା ଆସିଲା, ବନ୍ୟାରେ ସବୁ ନଷ୍ଟ ହୋଇଯାଇଛି ପରିବା। ଏଠି ସବୁ ବାଇଗଣ, ଭେଣ୍ଡି, ଜହ୍ନି, କଲରା ସବୁକିଛି ଚାଷ କରାଯାଏ। ମୁଁ ନିଜେ ବି ମଧ୍ୟ 2 ଏକର ଜମି ଚାଷ କରିଥିଲି। ଏଠି 2 ଏକର ଜମିର ଆଉ କିଛି ନାହିଁ, ସବୁ କିଛି ବନ୍ୟା ଜଳରେ ଡୁବି ଯାଇଛି। ବୈତରଣୀ ନଦୀ ବନ୍ୟା ଜଳରେ ସେ ବିଭିନ୍ନ ଜାତୀୟ ପନିପରିବା, ଆପଣ ବାଇଗଣ କୁହନ୍ତୁ, ଭେଣ୍ଡି କୁହନ୍ତୁ, ପୋଟଳ କୁହନ୍ତୁ, କଲରା କୁହନ୍ତୁ, ଝୁଡ଼ଙ୍ଗ କୁହନ୍ତୁ, ଆଉ ଛଞ୍ଚଣା କୁହନ୍ତୁ, ଯାହା ବି ସବୁ ପନିପରିବା ସବୁ ଚାଷ ହୋଇଥିଲା, ବନ୍ୟା ଜଳ ମାଡ଼ିଯିବା ଫଳରେ ନା ସେମାନେ ଉତ୍ପାଦନକୁ ଆଉ କିଛି ଅମଳ କରିପାରିଲେ, ନା ଯେଉଁ ପଟୁ ଚଢ଼ିଲା ସେ ଗଛ ବି ଆଉ ସୁଧୁରିକି ଯାଇ ହେବ। ବନ୍ୟାରେ ଉଜୁଡ଼ି ଯାଇଛି ଫସଲ। ବୈତରଣୀ ନଦୀ କୂଳ ରାଘବପୁର ଗାଁରେ ବନ୍ୟା ଜଳ ମାଡ଼ିଯିବାରୁ ବ୍ୟାପକ ଅଞ୍ଚଳରେ ଫସଲ ନଷ୍ଟ ହୋଇଯାଇଛି। ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ରାଘବପୁର ଗାଁର ଅଭିଜ୍ଞ ମହାପାତ୍ର, News18 ଓଡ଼ିଆ। କେନ୍ଦ୍ର ସରକାର ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଚାଲିଥିବା ବିବାଦର ଅନ୍ତ ଘଟୁନାହିଁ ଏବଂ ବିବାଦ ଥମିବାର ନାଁ ନେଉନାହିଁ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟଙ୍କୁ ଏବେ କେନ୍ଦ୍ର ସରକାର ନୋଟିସ୍ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ସମୟରେ ବାତ୍ୟା ସମୀକ୍ଷା ବୈଠକରେ ସେ କାହିଁକି ଯୋଗ ଦେଲେ ନାହିଁ, ତାର ଉତ୍ତର ଦେବାକୁ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି କେନ୍ଦ୍ର ସରକାର। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଆଧାରରେ ଏହି ନୋଟିସ୍ ଜାରି କରାଯାଇଛି। 3 ଦିନ ଭିତରେ ନୋଟିସ୍ର ଉତ୍ତର ଦେବାକୁ ଅଲ୍ପନଙ୍କୁ କୁହାଯାଇଛି। ବାତ୍ୟା ଇୟସ୍ ଜନିତ କ୍ଷୟକ୍ଷତିର ସମୀକ୍ଷା କରିବା ପାଇଁ ଗତ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଆସିଥିଲେ। ଏ ଅବସରରେ କଲେଇକୁଣ୍ଡାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକକୁ ଯାଇନଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟ। ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ସେମାନେ ଦାବିପତ୍ର ଦେଇ ଅଧଘଣ୍ଟା ଅପେକ୍ଷା କରାଇବା ପରେ ମୁଖ୍ୟମନ୍ତ୍ରୀ ମମତା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଦାବିପତ୍ର ଦେଇ ଅଲଗା ବୈଠକ ଅଛି ବୋଲି କହି ସଙ୍ଗେ ସଙ୍ଗେ ସେଠାରୁ ଚାଲିଯାଇଥିଲେ। ଅଲ୍ପନ ମଧ୍ୟ ମମତାଙ୍କ ସହ ଚାଲିଯାଇଥିଲେ। ଏହାପରେ ଅଲ୍ପନଙ୍କୁ ଦିଲ୍ଲୀ ଆସିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର, ଆଉ ଅଲ୍ପନଙ୍କ କାର୍ଯ୍ୟକାଳକୁ ବଢ଼ାଇ ଦେଇଥିଲେ। ହେଲେ ଅଲ୍ପନ କେନ୍ଦ୍ର ସରକାରଙ୍କ ବର୍ଦ୍ଧିତ କାର୍ଯ୍ୟକାଳ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେଇଥିଲେ ଓ ମୁଖ୍ୟମନ୍ତ୍ରୀ ଅଲ୍ପନଙ୍କୁ ନିଜ ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ଦେଇଥିଲେ। ଏହି ପଦରେ ସେ 3 ବର୍ଷ ପାଇଁ ରହିବେ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ନର୍ସଙ୍କ ସରକାରୀ କ୍ୱାର୍ଟର୍ସ ପାଇବା ଅପେକ୍ଷାର ଅନ୍ତ ହୋଇଛି। ନର୍ସ ଭଗବତୀ ସିଂ କ୍ୱାର୍ଟର୍ ପାଇବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେହିପରି ଆଇନଜୀବୀ ମଧ୍ୟ ନିବେଦନ କରିଥିଲେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଭଗବତୀଙ୍କୁ ଏକ ସରକାରୀ କ୍ୱାର୍ଟର୍ ମଞ୍ଜୁର କରିଛି, ଯାହାକୁ ନେଇ ଭଗବତୀ ଖୁସି ହେବା ସହ ସ୍ୱାସ୍ଥ୍ୟ ବିଭାଗ, ଆଇନଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଜିଲ୍ଲା ଆଇନଜୀବୀ ସଂଘର ଦାବିକୁ ସମ୍ମାନ ନେଇ କ୍ୱାର୍ଟର୍ସ ମଞ୍ଜୁର କରିଥିବାରୁ ଆଇନଜୀବୀ ସଂଘ ମଧ୍ୟ ସାଧୁବାଦ ଜଣାଇଛି। ଜିଲ୍ଲା ପ୍ରଶାସନ କ୍ୱାର୍ଟର୍ ପ୍ରଦାନ କରିଛନ୍ତି, ସି ଡିଏମ୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଏଡିଏମ୍ଙ୍କୁ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣ ପ୍ରଶାସନମାନଙ୍କୁ, ଭାଇମାନଙ୍କୁ, ମିଡ଼ିଆ ବାଲା ଭାଇମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ, ସେ ମୋତେ କ୍ୱାର୍ଟର୍ ପ୍ରଦାନ କରିଛନ୍ତି। ସାର୍ ଆମକୁ 2-3 ଦିନ ଭିତରେ କରିବେ ବୋଲି, କ୍ୱାର୍ଟର୍ ଆଲଟମେଣ୍ଟ କରିବେ ବୋଲି କହିଥିଲେ, ଯାହା ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଏବଂ ମୁଁ ତାଙ୍କ ପାଖରେ କୃତଜ୍ଞତା ମଧ୍ୟ, ଆମ ଓକିଲ ଭାଇମାନେ ଯେଉଁମାନେ ଯାଇଥିଲେ ସେମାନେ ମଧ୍ୟ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛନ୍ତି ସିଡିଏମ୍, କାରଣ ସିଡିଏମ୍ ଯାହା କହିଥିଲେ ତାହା ହିଁ କାର୍ଯ୍ୟରେ କରିକି ଦେଖେଇଲେ, ତେଣୁ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଉଛୁ, ଏବଂ ସେ କ୍ୱାର୍ଟର୍ ଯେଉଁ ଆଲଟମେଣ୍ଟ କଲେ ତାକୁ ମଧ୍ୟ ଭଲ କ୍ୱାର୍ଟର୍ ମିଳିଛି। ମୟୂରଭଞ୍ଜ ବୈଶିଙ୍ଗା ଅଞ୍ଚଳରେ କଙ୍ଗାରୁ କୋର୍ଟ ଛେଳି ଚୋରି ଅଭିଯୋଗରେ 2 ଯୁବକଙ୍କ ଉପରେ ଜୁଲୁମ୍। ମାଣତ୍ରୀ ଅଞ୍ଚଳର 2 ଜଣ ଯୁବକ ଭୋଜି କରିବା ପାଇଁ ଗୋଟିଏ ଛେଳିକୁ ବିଲରୁ ଚୋରି କରି ନେଉଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ଗାଁ ଲୋକେ ଉଭୟଙ୍କୁ ଧରି ଗଛରେ ବାନ୍ଧିବା ସହ ନିର୍ଘାତ ପିଟିଛନ୍ତି।
ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯୁବକଙ୍କର ପରିଚୟ ମିଳିପାରିନାହିଁ। ଏହି ଭାଇରାଲ ଭିଡିଓ ସମ୍ପର୍କରେ ପୋଲିସ ମଧ୍ୟ ଜଣାଇଛି। ତେବେ ଅଭିଯୋଗ ଆସିଲେ ପୋଲିସ ତଦନ୍ତ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ଏବଂ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଏହି ମାମଲାରେ ଜାମିନ ମିଳିଲା। ପ୍ରଦୀପଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ତିନିଟି ମାମଲାରେ ମିଳିଛି ସର୍ତ୍ତମୂଳକ ଜାମିନ। 2 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାରଙ୍କ ବଦଳରେ ମିଳିଛି ଜାମିନ ଏବଂ ଗଣମାଧ୍ୟମରେ ବିବୃତ୍ତି ନ ଦେବାକୁ କୋର୍ଟ ପରାମର୍ଶ ଦେଇଛନ୍ତି। ଜାମିନ ସର୍ତ୍ତ ପୂରଣ କଲେ ନିମ୍ନ ଅଦାଲତ ତାଙ୍କୁ ଜାମିନରେ ଛାଡ଼ିବେ ବୋଲି କହିଛନ୍ତି ହାଇକୋର୍ଟ। ପୂର୍ବରୁ କ୍ରାଇମବ୍ରାଞ୍ଚ ଦ୍ୱାରା ଦାୟର ଏକ ମାମଲାରେ ଜାମିନ ପାଇସାରିଥିଲେ ପ୍ରଦୀପ। ସେପଟେ ଜାମିନ ପରେ ବି ଜେଲ୍ରୁ ବାହାରି ପାରିବେନି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ ନାଁରେ ମୋଟ 6ଟି ମାମଲା ରହିଛି। 4ଟିରେ ମିଳିଛି ତାଙ୍କୁ ଜାମିନ। ତାଙ୍କ ନାଁରେ ଏବେ 2ଟି ମାମଲା ବିଚାରାଧୀନ ଅଛି। ପ୍ରଦୀପଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ ଏବଂ 3ଟି ମାମଲାରେ ମିଳିଛି ସର୍ତ୍ତମୂଳକ ଜାମିନ। ଶିଳ୍ପ ଉପରେ କରୋନା କଷଣ, ଲକଡାଉନ ଏବଂ ସଟ୍ଡାଉନ ଜୀବିକାକୁ ସଙ୍ଗୀନ ସ୍ଥିତିକୁ ଟାଣି ନେବା ଆଶଙ୍କାରେ ଉଭୟ ଶିଳ୍ପ ସଂସ୍ଥାର କର୍ମଚାରୀ ଏବଂ ବ୍ୟବସାୟୀ ଅଛନ୍ତି। କରୋନା ପାଇଁ ଏବେ ପ୍ରାୟ 85% ବ୍ୟବସାୟ ସେମାନଙ୍କର ବନ୍ଦ ହୋଇ ପଡ଼ିରହିଛି। ଆଗକୁ ବନ୍ଦ ହୋଇପାରେ ପ୍ରାୟ 100% ଶିଳ୍ପ ପ୍ରତିଷ୍ଠାନ, ଯାହାକୁ ନେଇ ଅନିଶ୍ଚିତତା ଭିତରେ ଅଛନ୍ତି ବ୍ୟବସାୟୀ। ରଶ୍ମି ରଞ୍ଜନ ଗୋଛାଏ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଭଡ଼ା ଘରେ ରୁହନ୍ତି। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଏକ ଘରୋଇ କମ୍ପାନୀରେ ଚାକିରି, ହେଲେ 1.5 ବର୍ଷ ହୋଇଗଲା କାମ ନ ପାଇ ସେ ହତାଶ। କରୋନା କରିଦେଇଛି ରୋଜଗାର ଶୂନ୍ୟ। ଘର ଭଡ଼ା ଟଙ୍କା ଦେଇ ନ ପାରିବାରୁ ତଡ଼ିଦେଲା ଘର ମାଲିକ। ଏବେ ସାଙ୍ଗ ସାଜିଛି ସାହାରା, ପୋଲିସକୁ ଲୁଚି ରୋଜଗାର ଆଶାରେ ବାହାରିଛନ୍ତି ଅଫିସ। ସେହିଭଳି ନୟାଗଡ଼ ଶରଣକୂଳ ଅଞ୍ଚଳର ସୁଭାଷ ସ୍ୱାଇଁ 10 ବର୍ଷ ହେଲାଣି ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ ହେଲ୍ପର କାମ କରନ୍ତି। କରୋନା ପାଇଁ ଶିଳ୍ପ ସଂସ୍ଥା ବନ୍ଦ ଥିବାରୁ ହରାଇ ବସିଛନ୍ତି ଜୀବିକା, ବିଶେଷ କରି ପୁଣି ଥରେ ଲକଡାଉନର ଅବଧି ବୃଦ୍ଧି ବଢ଼ାଇଛି ଚିନ୍ତା। ବନ୍ଦ ହେବା ଦ୍ୱାରା ସାର୍ କାମ କଲେ ସିନା ପଇସା ଆସିବ, ବନ୍ଦ ହେବା ଦ୍ୱାରା ପଇସା ପତ୍ର ଅସୁବିଧା, ଜିନିଷପତ୍ର କିଣିବା, ଘର ଭଡ଼ା ସବୁ ଦେଇକି ରହିଲା ବେଳକୁ ବହୁତ ଅସୁବିଧା ହେଉଛି। କଟକଣା କରିଛନ୍ତି, ଠିକ୍ ଜିନିଷଟା ଦେଖିକି ନୀତି ନିୟମ ଅନୁସାରେ ଯଦି ଛାଡ଼ନ୍ତେ ଏହା କେବଳ କିଛି ଅଳ୍ପ ଘଟଣାର ଅବତାରଣା, ସାମଗ୍ରିକ ଭାବେ ଜଟିଳ ସ୍ଥିତି। ପ୍ରାୟ 1.5 ବର୍ଷରୁ ଅଧିକ ସମୟ ଧରି ଲକଡାଉନ ସଟ୍ଡାଉନ ଯୋଗୁଁ ବିପର୍ଯ୍ୟସ୍ତ ଶିଳ୍ପ ସାମ୍ରାଜ୍ୟ, ନାହିଁ ନାହିଁରେ ଚାଲିଛି କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ସଂସ୍ଥା। ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ବା ୟୁସିସିଆଇର ସୂଚନା ଅନୁସାରେ ବନ୍ଦ ହେବାକୁ ବସିଲାଣି ପ୍ରାୟ 85%ରୁ ଅଧିକ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ। ବାରମ୍ବାର ଲକଡାଉନ ଏବଂ ସଟ୍ଡାଉନ ବନ୍ଦ ହେବାର ମୁଖ୍ୟ କାରଣ, କିଛି ମାସ ତଳେ ସଂକ୍ରମଣ କମୁଥିବା କାରଣରୁ ସ୍ଥିତିରେ ସୁଧାର ଆସୁଥିଲା, ଏବେ ପୁଣି ବିଗିଡ଼ିବାରେ ଲାଗିଛି ଶିଳ୍ପ ସଂସ୍ଥାଗୁଡ଼ିକର ଅବସ୍ଥା। ଆଗକୁ 100% ବନ୍ଦ ହୋଇଯିବ ବିଭିନ୍ନ ଛୋଟ ବଡ଼ ଶିଳ୍ପ। ନା ବ୍ୟବସାୟ ଅଛି, ନା ଆମେ ଷ୍ଟାଫ୍କୁ ଦରମା ଦେଇପାରୁଛି, ନା ବ୍ୟାଙ୍କ ଆମକୁ ସହାୟତା କରୁଛି। ବରଂ ଯେତିକି ସହାୟତା ଆରଥର କରିଥିଲେ ତାର ଇନଷ୍ଟଲମେଣ୍ଟ ଏବେ କଟା ଚାଲିଛି। ଓଡ଼ିଶାରେ 80ରୁ 85% ଆମର ସବୁ MSME ସେକ୍ଟର ଟୋଟାଲି ଆଫେକ୍ଟେଡ୍, ଏବଂ ହୋଟେଲ ଆଉ ସର୍ଭିସ ସେକ୍ଟରରେ ସେ 95-96% ମାନେ ଭାରି ବ୍ୟାଡ଼ଲି ଆଫେକ୍ଟେଡ୍। ପରିସ୍ଥିତିରେ କେବଳ ତ ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିନି, ବହୁତ ଲୋକଙ୍କର ଜୀବିକା ଏଥିରେ ଆଫେକ୍ଟେଡ୍ ହେଇଛି। ଅନିଶ୍ଚିତତା ଭିତରେ ବ୍ୟବସାୟୀ ଏକ୍ସପର୍ଟଙ୍କ ମତରେ ଜଟିଳ ସମୟରେ ବ୍ୟବସାୟୀଙ୍କ ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାର ଛିଡ଼ା ହେବା ଜରୁରୀ, ନହେଲେ ଜୀବିକା ଶୂନ୍ୟ ହୋଇଯିବେ ରାଜ୍ୟର ପ୍ରାୟ 15 ଲକ୍ଷ କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀ। ଭୁବନେଶ୍ୱରରୁ ମନୋଜ ଜେନା, News18 ଓଡ଼ିଆ। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।